Hello dear student, welcome to my Gem Education। ତ +2 ଷ୍ଟୁଡେଣ୍ଟ, ଆର୍ଟ୍ସ, ସାଇନ୍ସ ବା କମର୍ସ ପିଲାମାନଙ୍କ ପାଇଁ ମୁଁ ଏମ୍ଆଇଏଲ୍ର ଟପ୍ 11ଟି ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିଛି। ଏହି 11ଟି ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମର ଆଗକୁ ଆସୁଥିବା ବୋର୍ଡ଼ ଏକ୍ଜାମ୍ 2025 ପାଇଁ। ମୁଁ ଲଙ୍ଗ୍ କୋଶ୍ଚିନ୍ ସହିତ ସର୍ଜନାତ୍ମକ ରଚନାରୁ ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ ପାଠପଢ଼ା ଆରମ୍ଭ କରିସାରିଲେଣି ବା ଯେଉଁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବି ପାଠ ପଢ଼ିନାହାନ୍ତି, ଏଇ ଟପ୍ 11ଟି ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ପଢ଼ିକି ଦେଇଯାଅ, ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ ଆଣିପାରିବ। ମୁଁ ନେକ୍ସଟ ଭିଡ଼ିଓରେ 1 ମାର୍କ, 2 ମାର୍କ ଆଣ୍ଡ 3 ମାର୍କର ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସିବି। ଚାଲନ୍ତୁ, ଡେରି ନକରି ଏକ୍ଜାମ୍ ପାଇଁ କୋଶ୍ଚିନ୍ କ'ଣ ଅଛି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମ ସାଙ୍ଗ ପିଲାମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ବାରିଧିକୁ ସମ୍ବୋଧନ କରି ଲେଖକ ଅତୀତ ଉତ୍କଳର ଯେଉଁ ଗାଥା ଉପସ୍ଥାପନ କରିଛନ୍ତି, ତାହା ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ପିଲାମାନେ, ଏଥିରେ ଆମର first question. Next question, question number 2, ପୁଷ୍ପପୁରରେ ବର୍ଷାବରଣର ସାରମର୍ମ ଲେଖ। ପିଲାମାନେ, ପୁଷ୍ପପୁରଣ ବର୍ଷାବରଣର, ପିଲାମାନେ, ତୁମେ ଯଦି ବିଷୟବସ୍ତୁ ବି ଜାଣିଥିବ, ରିଲେଟିଭ୍ କୋଶ୍ଚିନ୍ ଯାହା ବି ଆସିବ, ତୁମେମାନେ ଆଟେଣ୍ଡ କରିପାରିବ। Next question, question number 3। Question number 3, ପିଲାମାନେ, କ'ଣ ଦେଇଛି ନା, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ତାହା ପଠିତ ପ୍ରବନ୍ଧରେ ଭିତ୍ତିରେ ଆଲୋଚନା କରି ଲେଖିବ। Next question, question number 4, ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ହିଁ ଦେଶର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବ, ଏହାର ଯଥାର୍ଥତା ବିଚାର କର। ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ହିଁ ଦେଶର ଭବିଷ୍ୟତକୁ ରଖିପାରିବ। ଏହା ଥିଲା, ପିଲାମାନେ, ଆମର 4 number question. Next question, question number 5, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ସୁଯୁକ୍ତିର ଯଥାର୍ଥ ବିଚାର କର। ମାନେ କ'ଣ ଦେଲା କ୍ୱେଶ୍ଚିନ୍ ଫାଇଭ୍ ନା, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ କାହିଁକି ଶୀର୍ଷ ସ୍ଥାନ ଦେବାର ଯୁକ୍ତିର ଯଥାର୍ଥ ବିଚାର କର। Next question, question number 6, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ଗଣତନ୍ତ୍ର ଶାସନ ସମ୍ପର୍କରେ ଲେଖକଙ୍କର ଅଭିମତ କ'ଣ ଦେଲା, ପିଲାମାନେ, ତୁମେ ଆକୁ ବୁଝେଇକି ଲେଖିବ। Next question, question number 7, ବଡ଼ପଣ କବିତାର ସାରମର୍ମ ଲେଖ। ପିଲାମାନେ, ବଡ଼ପଣ କବିତାର କ'ଣ ସାରମର୍ମ, ବିଷୟବସ୍ତୁ, ପିଲାମାନେ, ତୁମେ ଜାଣି ରଖିଥିବା ଦରକାର। ଏବଂ ପିଲାମାନେ, ଯଦି ବିଷୟବସ୍ତୁ ଜାଣିପାରୁଛ, ଦେନ୍ ବଡ଼ପଣର ରିଲେଟିଭ୍ କୋଶ୍ଚିନ୍ ବି ଆଟେଣ୍ଡ କରିପାରିବ। Next question, question number 8, ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ପରିଚୟ ଦିଅ। କ'ଣ ଦେଲା କ୍ୱେଶ୍ଚିନ୍ ନମ୍ବର 8 ନା, ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ପରିଚୟ ଦିଅ। Next question, question number 9, ତପସ୍ୱିନୀର ପତ୍ର କବିତାର ସାରମର୍ମ ଲେଖ। Next question, question number 10। Question number 10 କ'ଣ ଦେଇଛି ନା, ପଠିତ କବିତା ଅବଲମ୍ବନରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର। Next question, question number 11, ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର। ପିଲାମାନେ, ଏ ଥିଲା ଆମର ଟପ୍ 11ଟି ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍। ପିଲାମାନେ, ଏଇ ଟପ୍ 11ଟି ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଯେତିକି ଦେଲି, ପିଲାମାନେ, ତୁମେ ଏତିକି ଭଲ ଭାବରେ ପଢ଼ିକି ଯାଅ। ନେକ୍ସଟ ଭିଡ଼ିଓରେ 1 ମାର୍କ, 2 ମାର୍କ, 3 ମାର୍କର କୋଶ୍ଚିନ୍ ଆଲୋଚନା କରିବି। ତାପରେ ପିଲାମାନେ, ଆଲୋଚନା କରିବା ସର୍ଜନାତ୍ମକ ରଚନାର କୋଶ୍ଚିନ୍। ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଧୀର ପାଣି ପଥର କାଟେ। ନେକ୍ସଟ କୋଶ୍ଚିନ୍ ଅଛି, ବିନାଶ ବେଳେ ବିପରୀତ ବୁଦ୍ଧି। ନେକ୍ସଟ କୋଶ୍ଚିନ୍ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କୋଶ୍ଚିନ୍ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ। ନେକ୍ସଟ କୋଶ୍ଚିନ୍ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ନେକ୍ସଟ କୋଶ୍ଚିନ୍, ପିଲାମାନେ, ଆ ବଳଦ ମତେ ବିନ୍ଧ। ନେକ୍ସଟ କୋଶ୍ଚିନ୍, ପିଲାମାନେ, ମତେ ଯେତେ ମାଠିବୁ ମାଥ, ମତେ ଯେତେ ମାଠିବୁ ମାଠ। Next question, question number 8, ଚାଲି ନ ଜାଣି ବାଟର ଦୋଷ। Next question, question number 9, ଆପଣା ହସ୍ତେ ଜିହ୍ୱା ଛେଦି। Next question, question number 10, ଅଳ୍ପ ବିଦ୍ୟା ଭୟଙ୍କରୀ। ପିଲାମାନେ, ଏ ଥିଲା ଆମର ଟପ୍ 10 ସର୍ଜନାତ୍ମକର ସିଲେକ୍ଟିଭ୍ କୋଶ୍ଚିନ୍। ପିଲାମାନେ, ତୁମର ପତ୍ର ଲିଖନ ଆସିଥିବ, ଅରରେ ପିଲାମାନେ ତୁମ ଦରଖାସ୍ତ ଆସିଥିବ। ପିଲାମାନେ, ଦରଖାସ୍ତକୁ ଏତେ ଇମ୍ପୋର୍ଟାଣ୍ଟ ଦିଅ ନାହିଁ, କାହିଁକିନା ଦରଖାସ୍ତ ପିଲାମାନେ ବିଭିନ୍ନ ପ୍ରକାର ଦରଖାସ୍ତର କୋଶ୍ଚିନ୍ ଆସିଥାଏ। ପିଲାମାନେ, ଡେଫିନାଇଟଲି ତ ଗୋଟିଏ ଦରଖାସ୍ତ ଆସିନଥିବ, ଯେଉଁଟାକି ମୁଁ ଏଇଟାକୁ ଦେଇଥିବି, ଏଇ ଦରଖାସ୍ତ ପଢ଼ିକି ଯାଉ, ଏଇଟା ପଢ଼ିଥିବ, ତାହା ନୁହେଁ। ପିଲାମାନେ, ତୁମେ ଯଦି ପତ୍ର ଲିଖନର, ପତ୍ର ଲିଖନ ପିଲାମାନେ ଗୋଟିଏ ୱାଇଜ୍ରେ, ସିରିଏଲ୍ ୱାଇଜ୍ ହୁଏ। ପିଲାମାନେ, ପତ୍ର ଲିଖନ ଆମର ଗୋଟିଏ ଷ୍ଟେପ୍ ୱାଇଜ୍ରେ ଆମର ହୁଏ। ପତ୍ର ଲିଖନ ସପୋଜ୍ ତୁମର ପଡ଼ିଥିବ ଭାଇଙ୍କ ନିକଟକୁ ପତ୍ର କି ବାପାଙ୍କ ନିକଟକୁ ପତ୍ର, କି ତୁମେ ବାହାରେ ଧର କୌଣସି ଏକ ଜାଗାରୁ ବୁଲିବାଲି ଆସିଲ, ବଡ଼ ଭାଇ ନିକଟକୁ ଏକ ପତ୍ର, ମାନେ ଏଇଭଳି ତୁମର ପତ୍ର ଲିଖନ କୋଶ୍ଚିନ୍ ଆସିଥିବ। ପିଲାମାନେ, ପିଲାମାନେ ଆଟେଣ୍ଡ କରିପାରିବ। ନେକ୍ସଟ ଦେଖିବା ବ୍ୟାକରଣ। ପିଲାମାନେ, ତୁମର ରୂଢ଼ି ଆସିଥିବ। ପିଲାମାନେ, ସପୋଜ ଆଖିରେ ପଡ଼ିବା ରୂଢ଼ି କ'ଣ, କି ଲଙ୍କାରେ ହରି ଶବ୍ଦ, ଏହାର ଅର୍ଥ ଯେଉଁଟାକି ରୂଢ଼ି ବୁଝଉଛି ପିଲାମାନେ ତା'ର, ଏଇଭଳି ପିଲାମାନେ ତୁମର ରୂଢ଼ି ଆସିବ। ନେକ୍ସଟ ପିଲାମାନେ, ମୁଁ ରୂଢ଼ିର କୋଶ୍ଚିନ୍ ଆଲୋଚନା କରିବି। ପିଲାମାନେ, ତୁମର ଏକପଦୀକରଣ ଆସିବ, ଯିଏକି ଯେମିତିକି ପିଲାମାନେ ତୁମର ଏକପଦୀକରଣ, ସପୋଜ ଯିଏ ସଂସାର ତ୍ୟାଗ କରନ୍ତି, ଯା ନାହିଁ ଉପାୟ ଯାହାର, ତାକୁ ଏକପଦୀରେ ପ୍ରକାଶ କରିବ। ଏଇଭଳି ପିଲାମାନେ ତୁମର କୋଶ୍ଚିନ୍ ଆସିବ। ପିଲାମାନେ, ତୁମର ଭିନ୍ନାର୍ଥବୋଧକ ଶବ୍ଦ, ସପୋଜ ତରଣୀ, ତରଣୀ ଣରେ ହସେଇକାର ଅଛି, ପିଲାମାନେ, ଣରେ ଦୀର୍ଘଈକାର ଅଛି। ପିଲାମାନେ, ତୁମର ଏଇଭଳି କୋଶ୍ଚିନ୍ ଭିନ୍ନାତ୍ମକ, ଆର ଅର୍ଥ କ'ଣ, ଆର ଅର୍ଥ କ'ଣ, କେଉଁ ଅର୍ଥକୁ ବୁଝାଉଛି, କି ଅର୍ଘ୍ୟ, ଅର୍ଘ୍ୟ। ପିଲାମାନେ, ତୁମର ଏଇଭଳି ଭିନ୍ନାତ୍ମକ ଶବ୍ଦର କୋଶ୍ଚିନ୍ ଆସିବ। ପିଲାମାନେ, ବିପରୀତ ବୋଧକ ଶବ୍ଦ, ପିଲାମାନେ, ଧର ସ୍ୱାତନ୍ତ୍ର୍ୟ, ବ୍ରାହ୍ମଣ। ପିଲାମାନେ, ସ୍ୱାତନ୍ତ୍ର୍ୟର ବିପରୀତ ବୋଧକ କ'ଣ, ବ୍ରାହ୍ମଣର ବିପରୀତ ବୋଧକ ଶବ୍ଦ କ'ଣ? ପିଲାମାନେ, ତୁମର ଏଇଭଳି ବିପରୀତ ବୋଧକ ଶବ୍ଦ ଆସିବ। ନେକ୍ସଟ ପିଲାମାନେ, ଶୁଦ୍ଧ। ଶୁଦ୍ଧର ଧର ପିଲାମାନେ ଚାରୋଟି ଅପସନ୍ ଦେଇଥିବ, ପ୍ରଶଂସା, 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 କୌଣସିଟି ନୁହଁ, କି ଏଇଭଳି ପିଲାମାନେ କୋଶ୍ଚିନ୍, ତୁମ ନା ଦେହରୁ କେଉଁଟା ସଠିକ୍, କେଉଁଟା ଠିକ୍, କେଉଁ ପ୍ରଶଂସା ପିଲାମାନେ ଆମର ଠିକ୍, ତୁମକୁ ବାଛି ଲେଖିବ। ଏଇଭଳି ପିଲାମାନେ ତୁମର ଶୁଦ୍ଧ କୋଶ୍ଚିନ୍ ଆସିଥିବ। ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓରେ 2 ମାର୍କ, 1 ମାର୍କ, 3 ମାର୍କର, 1 ମାର୍କ, 2 ମାର୍କ, 3 ମାର୍କର ସିଲେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.